मयूरभंज जिला कप्तिपदा उपखंड रे लीज सूत्र रे दिया जाउथिबा बाली घाट मानकरे सरकारक राजस्व अधिकारी आखिरे आंगुठी गेंजी चली बाली चोरा चालन केउ बाली घाट रे गोटिए परमिट रे दिन सारा बाली उत्तोलन होई चालन हेउची तो आउ केउठी पुरुणा परमिट माध्यम रे जिला बाहर को सह सह ट्रिप चोरा बाली चालन हेउची एपरी घटना देखा मिली राति गोपबंधु नगर तहसील अधीन दिघुनुआ साही बाली खादन एक हाइवा ट्रक रे धार्ज माप ठारु अधिक बाली जिला बाहर को तथा बालेश्वर जिला को चालन होता बेले साईकुड़ा राजस्व अधिकारी द्वारा अटक होगा पर गाड़ी परमिट जांच करिबारु पुरुणा परमिट रे बाली चालन होता जमापड़ ରାତି ଡ୍ୟୁଟି ଥିଲା ମୋର ଆଜି ଥିଲା ମୋର ଆଉ କରୋନା ମାସ ଦୁଇ ରଙ୍ଗ ଥିଲା ଗାଡ଼ି ଯାଉଥିଲା ଲୋଡ଼ ଗାଡ଼ି ଯାଉଥିଲା ଆମେ ଚେକ୍ କଲୁ ତାର ପରମିଟ୍ଟା ଚେକ୍ କଲା ଇନଭାଲିଡ୍ ପରମିଟ୍ ପାଇଲୁନି ତାକୁ ଭାଣିକୁ ହ୍ୟାଣ୍ଡ ଓଭର୍ କରାଯାଉଛି ଖାଦାନ ଲିଜ୍ଧାରୀ ମାନେ ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ଜେସିବି ଓ ଡଙ୍ଗା ମାଧ୍ୟମରେ ନଦୀରୁ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏପରି ହେବା ଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି ସୂଚନାଯୋଗ୍ୟ କି କିଛିଦିନ ପୂର୍ବରୁ ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଆରପଟା ବାଲି ଖାଦନର ମହାଘୋଟାଲା ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଦ୍ୱାରା ତଦନ୍ତ କରିଥିବା ବେଳେ କପ୍ତିପଦା ଉପଖଣ୍ଡରେ ଚାଲିଥିବା ବିଭିନ୍ନ ବାଲି ଘାଟର ତଦନ୍ତ କରାଗଲେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ବାହାରିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି ସବୁଠାରୁ ବଡ଼ କଥା ନିଜ ଅଞ୍ଚଳରେ ବାଲିଘାଟ ଥିବା ସତ୍ତ୍ୱେ ନିଜ ଅଞ୍ଚଳରେ ସରକାରୀ କାର୍ଯ୍ୟ କରୁଥିବା ଠିକାଦାରମାନେ କାର୍ଯ୍ୟ କରୁଥିବା କାମ ପାଇଁ ନିକଟସ୍ଥ ବାଲିଘାଟରୁ ବାଲି ନ ପାଉଥିବା ବେଳେ ଅନ୍ୟପଟେ ଶହ ଶହ ଟ୍ରିପ୍ ଚୋରା ବାଲି ଏହି ଅଞ୍ଚଳରୁ ବାହାର ଜିଲ୍ଲାକୁ ଚାଲାଣ ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ତେବେ ସାଇକୁଳା ରାଜସ୍ୱ କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ଗାଡ଼ିକୁ ରାଜସ୍ୱ ବିଭାଗ ଜବତ କରି କୁଆମରା ଫାଣ୍ଡିକୁ ଜିମା ଦେବା ସହ ତହସିଲଦାରଙ୍କ ଦ୍ୱାରା ମୋଟା ଅଙ୍କରେ ଜରିମାନା ଆଦାୟ ହେବ ବୋଲି ସୂଚନା ମିଳିଛି ଅପରପକ୍ଷରେ ଗ୍ରାମର ଗ୍ରାମବାସୀ ସୁଦୀପ ମିଶ୍ରଙ୍କ ସମେତ ରାଜସ୍ୱ ଅଧିକାରୀ ନିଜର ପ୍ରତିକ୍ରିୟା ରଖିଛନ୍ତି ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ ଏ1 ଓଡ଼ିଶା